ନିଜ ମନର ସବୁ ଭାବନାକୁ ଯାହା ଆଗରେ ବିନା ଦ୍ୱିଧାରେ ପରିପ୍ରକାଶ କରାଯାଏ ସେ ହେଉଛି ବନ୍ଧୁ, ଯିଏକି ସୁଖ ଓ ଦୁଃଖ ସମୟରେ ଆମ ପାଖରେ ରହି ଆମର ମନୋବଳକୁ ଦୃଢ଼ କରିଥାଏ, ସୁଖ ସମୟରେ ପ୍ରେରଣା ଦେଇ ଆତ୍ମବଳକୁ ମଜବୁତ ଓ ଦୁଃଖ ସମୟରେ ଆମକୁ ଭାଙ୍ଗିବାକୁ ନ ଦେଇ ବଞ୍ଚିବାର ମାର୍ଗ ଦେଖାଏ, ସେ ହେଉଛି ବନ୍ଧୁ। ଆଜି ହେଉଛି ଆନ୍ତର୍ଜାତିକ ଫ୍ରେଣ୍ଡସିପ୍ ଡେ। 1958 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ଦିବସ, ପରେ ପରେ ସାରା ବିଶ୍ୱରେ ଏହି ଦିନ ପାଳନ କରାଯାଉଛି। ବନ୍ଧୁ ପାଇଁ କିଏ ବିଭିନ୍ନ ପ୍ରକାର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ତ ଆଉ କିଏ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛନ୍ତି ନିଜ ବନ୍ଧୁଙ୍କୁ। ଆଜିକାଲି ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ମଧ୍ୟ ସାଙ୍ଗମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।